ବରଗଡ଼ ଟିଭିକେ ସ୍ୱାଗତ। ଆଇବା 22 ତାରିଖ ଆର୍ 23 ତାରିଖ ଆମର ପଶ୍ଚିମ ଓଡ଼ିଶା ମୁଖିଆ ପର ଗଣେଶ ପୂଜା ଆର୍ ନୂଆଖାଇ ପାଳନ କରାହେବା। ତ ଇଥର କେନ୍ତା ପାଳନ କରାହେବା, ଯେହେତୁ କରୋନା ଲକଡାଉନ ଲାଗି କେନ୍ତା ପାଳନ କରାହେବା ସେତାକେ ନେଇକରି ଆମର ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍। ଆସୁନ ଶୁନମା କଲେକ୍ଟର ଆଜ୍ଞାଙ୍କର ମୁହୁନୁ। ଆସନ୍ତା ଅଗଷ୍ଟ 22 ତାରିଖରେ ଗଣେଶ ପୂଜା ପାଳନ ହେବ ଏବଂ 23 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନବାନ୍ନ ବକ୍ଷଣ ମଧ୍ୟ ପାଳନ କରିବାକୁ କରାଯିବ। ଏହି ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ଯେଉଁ ଗତ 31/7 ଯେଉଁ ନିୟମାବଳୀ ଜାରି କରିଛନ୍ତି ସେଥିରେ ଆପଣଙ୍କର ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖାଯିବ। ସର୍ବସାଧାରଣ ଜାଗାରେ କୌଣସି ପୂଜା ପାର୍ବଣ ଅନୁଷ୍ଠିତ ହେବ ନାହିଁ। ତା ସହିତ ସମସ୍ତ ସାଂସ୍କୃତିକ ଏବଂ ଅନ୍ୟାନ୍ୟ କଲଚରାଲ ଯେଉଁ ପ୍ରୋଗ୍ରାମ ସବୁ ତାକୁ ନିଷିଦ୍ଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଗଣେଶ ପୂଜାକୁ ବ୍ୟକ୍ତିଗତ ସ୍ତରରେ ପରିବାର ଭିତରେ ତାକୁ ଗଣେଶ ପୂଜାକୁ ପାଳନ କରନ୍ତୁ। କୌଣସି ସର୍ବସାଧାରଣ ଜାଗାରେ ଗଣେଶ ପୂଜାର ଆୟୋଜନ ନ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଦ୍ୱିତୀୟରେ ଆମ ନବାନ୍ନବକ୍ଷଣ ଏକ ଗଣପର୍ବ ଏବଂ ପ୍ରତ୍ୟେକ ଲୋକ ସେମାନଙ୍କ ପରିବାର ଭିତରେ ନବାନ୍ନବକ୍ଷଣକୁ ପାଳନ କରନ୍ତୁ। ଏ ସମ୍ବନ୍ଧରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଯେଉଁ ନୂଆଖାଇ ଭେଟଭାଟ କିମ୍ବା ସାଂସ୍କୃତିକ ଶୋଭାଯାତ୍ରା କିମ୍ବା କୌଣସି ନୃତ୍ୟ ଗୀତର ଆୟୋଜନ ମଧ୍ୟ ନ କରିବାକୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଏହା ବ୍ୟକ୍ତିଗତ ସ୍ତରରେ ପରିବାର ଭିତରେ ଆନନ୍ଦରେ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମର ଆଉ ଏକ ପର୍ବ ଏଇ ଭିତରେ ଆସୁଛି ଯାହାକି ଜନ୍ମାଷ୍ଟମୀ। ଆମେ ମଧ୍ୟ ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଜନ୍ମାଷ୍ଟମୀକୁ ବ୍ୟକ୍ତିଗତ ସ୍ତରରେ ପରିବାର ଭିତରେ ସୀମିତ ରଖନ୍ତୁ, ପରିବାର ଭିତରେ ଜନ୍ମାଷ୍ଟମୀ ପାଳନ କରନ୍ତୁ। ଏହାକୁ ସାର୍ବଜନୀନ ସ୍ତରରେ ପାଳନ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ।